ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ସୂଚନା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସମୟରେ ରାଜ୍ୟକୁ ପ୍ରବେଶ କରିବାକୁ ଯାଉଛି। ବର୍ତ୍ତମାନ ସ୍ଥିତି ଅନୁଯାୟୀ ପାଗ ମଧ୍ୟ ଅନୁକୂଳ ହୋଇଛି। ଆଉ ମାତ୍ର ଦୁଇ ଦିନ ପରେ ରାଜ୍ୟରେ ଦେଖିବାକୁ ମିଳିବ ମୌସୁମୀ ଜନିତ ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଜୁଳି ଗଡ଼ଗଡ଼ି ସହିତ ଅତି ପ୍ରବଳ ବର୍ଷାରେ ବେହାଲ ହେବାକୁ ଯାଉଛି ଓଡ଼ିଶା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ଗରମ ଓ ଗୁଳୁଗୁଳି। ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ଖରା ସହିତ ପ୍ରବଳ ଗରମ ଗୁଳୁଗୁଳି ରାଜ୍ୟବାସୀଙ୍କୁ କଲବଲ କରୁଛି। ତେବେ ଆଉ କିଛି ଦିନର ଅପେକ୍ଷା ପରେ ମୌସୁମୀ ଜନିତ ବର୍ଷା ରାଜ୍ୟବାସୀଙ୍କୁ ବେହାଲ କରିବାକୁ ଯାଉଛି। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି, ପାଣିପାଗ କେନ୍ଦ୍ର ପକ୍ଷରୁ ଏହାକୁ ନେଇ କ'ଣ ସୂଚୀ ବଡ଼ ଖବର ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଅଗ୍ରସର ହେବ ମୌସୁମୀ ପାଗ ହେଲାଣି ଅନୁକୂଳ। ଗତକାଲି ମଧ୍ୟ ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ ମୌସୁମୀ ପାଇଁ ଫିଟିଛି ପାଗ। ଆସନ୍ତା 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ମାତ୍ର ଦୁଇ ଦିନ ଉପକୂଳରେ ଗରମ ଗୁଳୁଗୁଳି ରହିଲେ ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଟାଇଟାଇ ଖରାରୁ ମିଳିବ ତ୍ରାହି, ସେପଟେ ପାଣିପାଗ ବିଶେଷଜ୍ଞ କହିଲେ ଦକ୍ଷିଣ ଆଭ୍ୟନ୍ତରରେ ହେବ ବଡ଼ ବର୍ଷା, ଉପକୂଳରେ ବିଳମ୍ବ ହେବ ମୌସୁମୀ ବର୍ଷା। ତେବେ ରାଜ୍ୟରେ ମୌସୁମୀ ଏବେ କୋରାପୁଟ ଜିଲ୍ଲାକୁ ଛୁଇଁଥିବା ବେଳେ ଆଗାମୀ 3-4 ଦିନ ମଧ୍ୟରେ ଭିତର ଉପକୂଳରେ ପହଞ୍ଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଛି ଯେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି, ଫଳରେ ଆସନ୍ତା 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଯାଉଛି। ତେବେ ଗତ କିଛି ଦିନମାନଙ୍କରେ ପ୍ରାକ୍ ମୌସୁମୀ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ସେପଟେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତା ସହିତ 30-40 କିଲୋମିଟର ଘଣ୍ଟା ପ୍ରତି ପବନ ବହିବା ସହିତ ବିଜୁଳି ଗଡ଼ଗଡ଼ି ରାଜ୍ୟର କିଛି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା 2 ସ୍ଥାନରେ ଦେଖିବାକୁ ମିଳିପାରେ। କିନ୍ତୁ ଏହାର ପ୍ରଭାବ ଆସନ୍ତା 17 ତାରିଖରୁ ପୁଣି ବଢ଼ିବ। କିଛି ବିସ୍ତୃତି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ କିଛି ବିସ୍ତୃତି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ବିଜୁଳି ଗଡ଼ଗଡ଼ି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ ବଢ଼ି 30-40 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା ଦିନମାନଙ୍କରେ ଏହାର ପ୍ରଭାବ ଆହୁରି ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା 18 ତାରିଖ ବେଳକୁ ରାଜ୍ୟର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବା ନେଇ ଆଶା ମଧ୍ୟ କରାଯାଇପାରେ। ତା ସହିତ ପବନର ବେଗ ବଢ଼ି 30-40, ତା ସହିତ କିଛି କିଛି ସମୟରେ ଏହା 50 ମଧ୍ୟ ଛୁଇଁବା ନେଇ ଆଶଙ୍କା କରାଯାଉଛି। ଏ ସହିତ ବିଜୁଳି ଏବଂ ଘଡ଼ଘଡ଼ି ରାଜ୍ୟର ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ।